ବ୍ୟାଙ୍କ ଆମକୁ ସିଧାସଳଖ ଗରିବ ବନାଏ ନାହିଁ, କିନ୍ତୁ ବ୍ୟାଙ୍କିଂ ବ୍ୟବସ୍ଥାର କିଛି ନିୟମ ଏବଂ ଆମର ଆର୍ଥିକ ଅଭ୍ୟାସ ଯୋଗୁଁ ଅଜାଣତରେ ଆମେ ଗରିବ ହୋଇଯାଉ। ଏଠାରେ କିଛି ମୁଖ୍ୟ କାରଣ ଦିଆଗଲା। 1. ସ୍ୱଳ୍ପ ସୁଧ ହାର ଓ ମୁଦ୍ରାସ୍ଫୀତି ଇନଫ୍ଲେସନ୍। ଆପଣ ବ୍ୟାଙ୍କରେ ଟଙ୍କା ରଖିଲେ ବ୍ୟାଙ୍କ ଆପଣଙ୍କୁ ପ୍ରାୟ 3ରୁ 6 ସୁଧ ଦିଏ, କିନ୍ତୁ ବଜାରରେ ଜିନିଷପତ୍ରର ଦାମ ଇନଫ୍ଲେସନ୍ ପ୍ରତିବର୍ଷ 6ରୁ 7 ବଢ଼ି ଚାଲେ। ଫଳାଫଳ ଆପଣଙ୍କ ଟଙ୍କାର କ୍ରୟ ଶକ୍ତି ପର୍ଚେସିଂ ପାୱାର କମିଯାଏ। ଅର୍ଥାତ୍ ଆଜି ଯେଉଁ ଜିନିଷ 100 ଟଙ୍କାରେ ମିଳୁଛି, ବର୍ଷକ ପରେ ତାହା 107 ଟଙ୍କା ହୋଇଥିବ, କିନ୍ତୁ ବ୍ୟାଙ୍କରେ ଆପଣଙ୍କ 100 ଟଙ୍କା ମାତ୍ର 104 ଟଙ୍କା ହୋଇଥିବ। 2. ଋଣର ଜାଲ ଡେଟ୍ ଟ୍ରାପ୍। ବ୍ୟାଙ୍କଗୁଡ଼ିକ ଆପଣଙ୍କୁ ବହୁତ ସହଜରେ କ୍ରେଡିଟ୍ କାର୍ଡ ଏବଂ ବ୍ୟକ୍ତିଗତ ଋଣ ପର୍ସନାଲ ଲୋନ୍ ପ୍ରଦାନ କରନ୍ତି। ଚକ୍ରବୃଦ୍ଧି ସୁଧ। ଯଦି ଆପଣ ଠିକ୍ ସମୟରେ ଟଙ୍କା ନ ଦିଅନ୍ତି, ତେବେ କ୍ରେଡିଟ୍ କାର୍ଡ ଉପରେ 36ରୁ 42 ପର୍ଯ୍ୟନ୍ତ ସୁଧ ଦେବାକୁ ପଡ଼େ। ଏହା ଜଣେ ମଧ୍ୟବିତ୍ତ ବ୍ୟକ୍ତିଙ୍କୁ ଗରିବ କରିବା ପାଇଁ ଯଥେଷ୍ଟ। 3. ଲୁକ୍କାୟିତ ଶୁଳ୍କ ହିଡେନ୍ ଚାର୍ଜେସ୍। ବ୍ୟାଙ୍କଗୁଡ଼ିକ ବିଭିନ୍ନ ନାମରେ ଆପଣଙ୍କ ଟଙ୍କା କାଟିଥାନ୍ତି। ମିନିମମ୍ ବାଲାନ୍ସ ନ ରଖିଲେ ଜରିମାନା, ATM ବ୍ୟବହାର ଶୁଳ୍କ, SMS ଚାର୍ଜ ଏବଂ ବାର୍ଷିକ ରକ୍ଷଣାବେକ୍ଷଣ ଶୁଳ୍କ। 4. ଆପଣଙ୍କ ଟଙ୍କାରେ ବ୍ୟାଙ୍କର ବ୍ୟବସାୟ। ଆପଣ ବ୍ୟାଙ୍କରେ ଯେଉଁ ଟଙ୍କା ରଖନ୍ତି, ବ୍ୟାଙ୍କ ସେହି ଟଙ୍କାକୁ ବଡ଼ ବଡ଼ ବ୍ୟବସାୟୀଙ୍କୁ 12ରୁ 15 ସୁଧରେ ଋଣ ଦିଏ। ବ୍ୟାଙ୍କ ଆପଣଙ୍କ ଟଙ୍କାରୁ ଲାଭ କମାଏ, କିନ୍ତୁ ଆପଣଙ୍କୁ ମିଳୁଥିବା ଲାଭ ବହୁତ କମ୍। 5. ଗ୍ରାହକବାଦକୁ ପ୍ରୋତ୍ସାହନ ପ୍ରମୋଟିଂ କନସ୍ୟୁମରିଜମ୍। ନୋ କଷ୍ଟ EMI ବା ସହଜ କିସ୍ତିର ଲୋଭ ଦେଖାଇ ବ୍ୟାଙ୍କ ଆମକୁ ଏପରି ଜିନିଷ କିଣିବାକୁ ବାଧ୍ୟ କରେ ଯାହାର ପ୍ରକୃତରେ ଆମକୁ ଦରକାର ନଥାଏ। ଏହାଦ୍ୱାରା ଆମର ସଞ୍ଚୟ ହେବା ପରିବର୍ତ୍ତେ ଟଙ୍କା ଖର୍ଚ୍ଚ ହୋଇଯାଏ। ସଂକ୍ଷେପରେ, ବ୍ୟାଙ୍କ ଏକ ସୁରକ୍ଷିତ ସ୍ଥାନ, କିନ୍ତୁ କେବଳ ବ୍ୟାଙ୍କ ଭରସାରେ ରହିଲେ ଆପଣ ଧନୀ ହୋଇପାରିବେ ନାହିଁ। ଧନୀ ହେବା ପାଇଁ ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡସ୍, ଷ୍ଟକ୍ସ କିମ୍ବା ରିଏଲ ଏଷ୍ଟେଟ୍ ଭଳି ଜାଗାରେ ନିବେଶ କରିବାକୁ ପଡ଼ିଥାଏ।